बाबा प्रणाम। हरि ओम बत्सो तुम्हें सर्वदा खुशी रे रुह। बाबा ମୁଁ ସେଇ ସବୁ ବିଷୟରେ ଡିସ୍କସନ୍ କରିବାକୁ ଆସିଛି ବାବା। हरि ओम कुह बत्सो तुम्हें तुम मस्तिष्कରୁ से कथाटी को बाहर करी मो सम्मुखरे रख, मु ताहार निश्चित समाधान करिबी। ବାବା ଘରେ ସବୁବେଳେ ଅଶାନ୍ତି ବାବା। ଯେତେବେଳେ ଘରେ ପହଞ୍ଚୁଛି ତ ସବୁବେଳେ ସ୍ତ୍ରୀ ସହିତ କଳି କଜିଆ ହେଉଛି ବାବା। ବାବା କିଛି ଉପାୟ ବତାଅ ବାବା, ମୁଁ କେଉଁ ବ୍ରତ କଲେ ଘରେ ଶାନ୍ତି ଆସିପାରିବ ବାବା? हरि ओम बत्सो शांति को घर को आणनी बत्सो, बाहर ही रखो, बाहर ही मेंटेन करो, नहले घरे आहरी अशांति हब बत्सो। ବାବା ମୋ ସିଚୁଏସନ୍କୁ ଟିକେ ବୁଝ ବାବା। हरि ओम बत्सो मु तुमर सिचुएशन बुझी पारुछि बत्सो, तुमे धैर्यहरा हुओनी बत्सो। तुमे प्रतिदिन किछि ध्यान जोग करो, धीरे धीरे सब ठीक हो जीवो बत्सो। ମୁଁ କ'ଣ କହୁଥିଲି କି ଆପଣ ମୋ କଥା ଟିକେ ବୁଝିପାରିଲେନି। ମୁଁ କ'ଣ କହୁଥିଲି କି ସେ ଯେଉଁ ଶାନ୍ତି, ସେ ଶାନ୍ତି କଥା ମୁଁ କହୁନି ବାବା। ମୁଁ କହୁଛି କି ଘରେ କଳି କଜିଆ କେମିତି ନ ହେବ ସେ କଥାଟା ଟିକେ ଦେଖିଥିଲେ ହେଇଥାନ୍ତା। ମୁଁ ସେ ଘରର ଶାନ୍ତି କଥା କହୁଛି ବାବା। हरि ओम बत्सो ताहले तुम्हें गोटे काम कर बत्सो, तुम्हें घरे सर्वदा मौन व्रत अवलंबन कर बत्सो, ताहले जेते विपद आसिले भी सब टली जीव बत्सो। ବାବା ମୋତେ ଆଶୀର୍ବାଦ କରନ୍ତୁ ବାବା, ମୁଁ ଯେମିତି ମୋ ଲକ୍ଷ୍ୟ ପଥରେ ମୁଁ ସଫଳ ହୁଏ। हरि ओम बत्सो मु तुमको आशीर्वाद दूची बत्सो, तुम्हें सर्वदा सफल हो बत्सो। एथर तुम्हें जाइपार। ଆଜ୍ଞା ବାବା, ଏବେ ମୁଁ ଟିକେ ମୋ ପୁଅକୁ ପଠାଇବି, ଟିକେ ତାକୁ ଦେଖିବେ ତାର କ'ଣ ହେଉଛି। ବାବା ପ୍ରଣାମ। हरि ओम दीर्घायु भव बत्सो, तुम्हें तुमरो समस्या प्रकाश करो। ବାବା ଡାହାଣ ହାତ ପାପୁଲିଟା କ'ଣ କୁଣ୍ଡେଇ ହେଉଛି ବାବା। हरि ओम बत्सो तुमरो टंका शिवर जोगो अच्छी बत्सो। ବୋଲେ ଡାହାଣ ଗୁଲଟା ବି କୁଣ୍ଡେଇ ହେଉଛି ବାବା। हरि ओम बत्सो तुमरो ब्रह्मांड जोगो अच्छी बत्सो। ଏ ଲକଡାଉନ୍ ଟାଇମ୍ରେ ମୁଁ କୁଆଡ଼େ ଯାଇଥିଲି ବାବା। ଦିଆଲେ ତ ଠିଆଲେ ପାଠ ମାଗୁଛନ୍ତି, ନହେଲେ ପୋଲିରେ ଗୁଦେଇ ଗୁଦେଇ ପିତୁ ପଲା। हरि ओम बत्सो हुए तो तुम्हें तुम मामू घर को बुलवा को जाइपारो। ବାବା ଏଇଟା କେମିତି କରିଦେବେ ବାବା? ବାବା ସେଠିକି ଗଲେ ଏବେ 14 ଦିନ କଲେଜ ଚାଲିଲେ ବୁଲିବ ନା, ମଥା ଦାନ୍ତ ନା ବାବା। ଏଇଟା କେମିତି କରିଦେବେ ବାବା? ବାବା ଏଇଟା କେମିତି କରିଦିଅ। हरि ओम एटी कौन एक्सचेंज ऑफर चली तुमर चेंज करी। ହଉ ବାବା ମୋର ଡାହାଣ ଆଖି ଫଲଗୁତି। हरि ओम उत्तम अति उत्तम तुमर उत्तम जोग रही, तुमर शुभ फल आसबार अच्छी बत्सो। ଲାଗୁଛି ଏଥର ମୁଁ ପାଠ କରିଦେବି ବାବା। ବାବା ମୋର ପେଟ ବି ତୁଣ୍ଡେଇ ହେଉଛୁ। हरि ओम बत्सो तुमर उत्तम भजन जोग भी अच्छी बत्सो। ବାବା ମୋ ବେକଟା ବି କୁଣ୍ଡେଇ ହେଉଛୁ। अरे मूर्ख तोते कुंडियाण होती, तुम पाखर जल्दी पड़ा नले मु तते अभिशाप देदेवी। ବାବା ଅଭିଥାପ ଦିଅନି ବାବା, ମୁଁ ଦାଉଦ। ଯଦି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଧା ଗୁଇଁଠା ତାପଲା ମାଲି ବେଲ୍ ଆଇକନ୍ଟିକୁ ଅନ୍ କରି
ଅଲ୍ ନୋଟିଫିକେସନ୍ରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ।